ಅತ್ತಿತ್ತಿ ಅಲ್ಲ ಗಾಲಲ್ಲಿ ನಪ್ಪತ್ತಿಲ್ಲ ಆಮೇಲೆ ಥಗತ್ ହେଇଗଲାಲೆ ଏ ବଗାଲେ ଆଲେ ଏଗୁଲାକ ମୁଠା ମାତି ଏଇଟା ଭୂତ ଗତ ଆଲେ ମୁଁ ଥିଲି ଭୂତ ମାନେ କହିଲେ ଗଛలు ମୁଠା ମାତି ପକାନ୍ତି କଣ ଭୂତ ଆରେ ନେଉଳ ତମ ଗାଁରେ ଭୂତ ଅଛନ୍ତି ତୁ ଆମକୁ ଆଗରୁ କହିଲୁନି ଆମେ ଆସି ନଥାନ୍ତୁ ଆମ ଗାଁରେ ଭୂତ ନାହାନ୍ତି ଗଛରେ ଉଇ ଲାଗି ଉଇ ମାଟି ସବୁ ଝଡୁଛି ଦିନଟାରେ କଣ ଭୂତ ବାହାରନ୍ତି ଏତିକି ଜାଣିନ ମୋ ଗାଁରେ ମୋ ଇଜ୍ଜତ ମହତ ସବୁ ତଳେ ପକେଇ ଦବ ରେ ପଣ୍ଟର ଲଗ ଭଲ ଦୋଷ ଅଛି ତ ଏ ଗାଁ ଛାଡିକି ପଳାଅ ନହେଲେ ଗୋଟି ଗୋଟି କରି ଗଛ କୋରଡ଼ରେ ପୁରେଇ ଦେବି ହଇରେ ମୂଷା ତୁ ଆମକୁ ଗଛରେ ଚଢି ଡରଉଥିଲୁ ଆରେ ସାଙ୍ଗମାନେ କେହି ଡରନି ରେ ଇଏ ମୋ ସାନ ଭାଇ ମୂଷା ମୋଠୁ ବିଚକ୍ଷଣ ରେ ବାବା ତୋ ବାପା ବୋଉ ଭଲ ମ୍ୟାଚିଂ କରିକି ନାଁ ଦେଇଛନ୍ତି ତ ତୋ ନା